ସେଦିନ ଟ୍ୟୁସନ୍ ସାରି ମୁଁ ରାତି 10ଟା ବେଳେ ସାଇକେଲରେ ଘରକୁ ଫେରୁଥାଏ। ପ୍ରାୟ 1.5 କିଲୋମିଟର ଗଲେ ମୋର ଭଡ଼ାଘର ପଡ଼ିବ। ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ପ୍ରବଳ ବେଗରେ ପବନ ବହିଲା। ଧୂଳି ଉଡ଼ି ବାଟ ଆଉ ଦେଖାଗଲା ନାହିଁ। ପ୍ରଚଣ୍ଡ ଶବ୍ଦ କରି ଘଡ଼ଘଡ଼ି ମାରୁଥାଏ। ସାମାନ୍ୟ ଅସରାଏ ବର୍ଷା ହୋଇଗଲା ମଧ୍ୟ। ବର୍ଷାରେ ମୁଁ ଓଦା ହୋଇଗଲି। ସାଇକେଲଟା ତ ଟିକେ ଗଡ଼ିଲା ନାହିଁ। ପବନର ବେଗ ଏତେ ଥିଲା ଯେ ସାଇକେଲଟା ସହିତ ଅଧ କିଲୋମିଟର ବାଟ ମୁଁ ଏକ ଘଞ୍ଚ ତୋଟା ଆଡ଼କୁ ପେଲି ହୋଇଗଲି। ପ୍ରାଣ ବିକଳରେ ଠାକୁରଙ୍କୁ ଡାକୁଥାଏ। ବିଜୁଳିର ଆଲୁଅରେ ଆଗକୁ ଅସ୍ପଷ୍ଟ ଛାୟାମୂର୍ତ୍ତି ଦେଖିଲି। ବୋଧେ ଧଳା ରଙ୍ଗର ଲୁଗା ପିନ୍ଧିଥାଏ। ଦୀର୍ଘ କଳା କେଶରାଶି ତାର ନିତମ୍ବ ସ୍ପର୍ଶ କରୁଥାଏ। ଭୟରେ ମୋର ଦେହ ଶୀତେଇ ଉଠିଲା। ମୋର ନିଜକୁ ସମ୍ଭାଳିବାର ଶକ୍ତି ନଥାଏ। ପବନରେ ମୁଁ ଆଗକୁ ଠେଲି ହୋଇ ଚାଲିଥାଏ। ହଠାତ୍ ଦେଖିଲି ଏକ ପରିତ୍ୟକ୍ତ କୋଠାଘର। ମରାମତି ଅଭାବରୁ ଭାଙ୍ଗି ଯାଇଥାଏ। ଚାରିଆଡ଼େ ଭଙ୍ଗା ଟାଇଲ, ଭଙ୍ଗା ଇଟାର ଧ୍ୱଂସ ସ୍ତୂପ। ଛାୟାମୂର୍ତ୍ତିଟି ସେଠାରେ ଥିବା ଏକ ଗଛ ମୂଳେ ନିଖୋଜ ହୋଇଗଲା। ବର୍ଷା କମିଗଲେ ମଧ୍ୟ ପ୍ରବଳ ବେଗରେ ମୋର ନିଶ୍ୱାସ ପ୍ରଶ୍ୱାସ ଯେପରି ବନ୍ଦ ହୋଇଗଲା। ସାଇକେଲଟାକୁ ଫୋପାଡ଼ି ଦେଇ ମୁଁ ଯନ୍ତ୍ରଣା ଖାଲି ଛଟପଟ ହେଲି। ଅନୁଭବ କଲି, ମୋର ତଣ୍ଟିଟାକୁ ଯେପରି କେହି ଚିପି ଦେବାକୁ ଚେଷ୍ଟା କରୁଛି। ଗଛରୁ ଏକ ଦଉଡ଼ି ଓହଳି ପଡ଼ିଥାଏ। ଥରେ ଠାକୁରଙ୍କୁ ଓ ମୋର ପରିବାର ଲୋକଙ୍କୁ ମନେ ପକାଇ ଆସନ୍ନ ମୃତ୍ୟୁକୁ ଅପେକ୍ଷା କଲି। ଗୋଟେ ଦଉଡ଼ି ମୋର ବେକର ଚାରିପଟେ ଗୁଡ଼େଇ ହୋଇଯାଇଥାଏ। ଅକାରଣରେ ମୋର ଜୀବନଟା ଯେପରି ଚାଲିଯିବ ଭାବିଲି। ମୋତେ ଭାରି ବିକଳ କାହିଁ ଲାଗୁଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କଲି। ଏହି ସମୟରେ ଏକ ଛୋଟ ଲ୍ୟାମ୍ପ ଧରି ଜଣେ ବୟସ୍କ ଲୋକ ସେଠାରେ ପହଞ୍ଚିଲେ। ମୋତେ ଦେଖି କହିଲେ, "ବାବୁ, ଚାଲ, ସେଇ ଭଡ଼ା ଘର ସେଇ ପାଖରେ ଥିବା ଘରେ ଟିକେ ବିଶ୍ରାମ ନେବ। ପବନ କମିଲେ ଆମେ ଆମ ବାଟରେ ପଳେଇଯିବା ଯେ।" ଝାପ୍ସା ଲ୍ୟାମ୍ପ ଆଲୁଅରେ ବୟସ୍କ ଲୋକଟାର ମୁହଁକୁ ଦେଖି ମୁଁ ଚମକି ପଡ଼ିଲି। ମୁହଁଟା ପ୍ରାୟ ତ୍ରିପଣ୍ଡ କଳା, ଲାଲ ଲାଲ ଆଖି, ମୁହଁରେ ଅସ୍ତବ୍ୟସ୍ତ ଝାମ୍ପୁରା ବାଳ, ମୁହଁର ହାଡ଼ ହନୁହାଡ଼ ଦେଖାଯାଉଥାଏ। ଲୋକଟି କହିଲା, "ବାବୁ, ଏଇ କୋଠାରେ ଆଗେ ଏକ ଭଦ୍ର ପରିବାର ରହୁଥିଲେ। ତାଙ୍କର ଗୋଟିଏ ସୁନ୍ଦର ଝିଅ ଥିଲା। ସେଦିନ ଦୋଳ ପୂର୍ଣ୍ଣିମା ହୋଇଥାଏ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଝିଅଟି ତ ଯାତ୍ରା ଦେଖି ଫେରୁଥାଏ। ଘର ଅଳ୍ପ ବାଟ ଥାଏ। ହଠାତ୍ କେତେକ ଦୁର୍ବୃତ୍ତଙ୍କର ସେ ଶିକାର ହେଲା। ତାର ଆକୁଳ କ୍ରନ୍ଦନ କେହି ଶୁଣିପାରିଲେ ନାହିଁ। ତାର ପାଶବିକ ଅତ୍ୟାଚାର କରି ସେମାନେ ତାକୁ ମାରି ଫୋପାଡ଼ି ଦେଲେ। ସେଇଦିନୁ ସେଇ ଅଶରୀର ଆତ୍ମା ହୋଇ ନିଜର ଦୁଃଖ କାହାଣୀ କହିବ ବୋଲି ଅନେକ ଲୋକଙ୍କ ଆଗରେ ଦେଖାଦିଏ, ମାତ୍ର କହିପାରେ ନାହିଁ। ବାବୁ, ବର୍ଷା ତ ଛାଡ଼ିଗଲାଣି, ଘରକୁ ଫେରିଯାଅ।" ବହୁତ ଡେରିରେ ଘରେ ପହଞ୍ଚିଲି। ଏ କଥାକୁ ଅଙ୍ଗେ ନିଭେଇଥିବା ଏ କଥାକୁ ସମସ୍ତଙ୍କ ଆଗରେ କହିଲି। ଜଣେ ସାଙ୍ଗ କହିଲେ, "ଏଇ କଥା ମୁଁ ତ ଆଗରୁ ଶୁଣିଥିଲି।" ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ତା ପରଦିନ ସେଇ ଭଙ୍ଗାଘର ନିକଟକୁ ଯାଇ ପହଞ୍ଚିଲି। ଦେଖିଲି, ସେଠାରେ କୌଣସି ଲୋକ ନାହାନ୍ତି। ମୁଁ ଯେଉଁ ଦରଭଙ୍ଗା ଚେୟାରରେ ବସିଥିଲି, ସେଇଟା ଗୋଟେ କାଠର ଗଣ୍ଡି ଥିଲା ମାତ୍ର। ହଠାତ୍ ଘର ଭିତରୁ ଦୁଇଟା ଚିମିଣିଆ ଫଡ଼ ଫଡ଼ ହୋଇ ଉଡ଼ି ଚାଲିଗଲେ। ଛାତି ଭିତରଟା ମୋର ହଠାତ୍ ଥମକି ପଡ଼ିଗଲା।